ନମସ୍କାର, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ, ଗୋଟେ କନଫ୍ୟୁଜନ୍ ଅଛି କି ଆମ ଦେଶର ଜାତୀୟ ସଙ୍ଗୀତ କ'ଣ, ଜାତୀୟ ଗାନ କ'ଣ, ଯାହାକୁ ଇଂରାଜୀରେ ନ୍ୟାସନାଲ୍ ଆନ୍ଥେମ୍ ଆଉ ହେଲା ନ୍ୟାସନାଲ୍ ସଙ୍ଗ୍ ବୋଲି କୁହାଯାଏ। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜାତୀୟ ଗାନ, ଯେଉଁଟା ହେଉଛି ଜନଗଣମନ, ଯାହାକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର। ନ୍ୟାସନାଲ୍ ସଙ୍ଗ୍, ଜାତୀୟ ସଙ୍ଗୀତ ହେଉଛି ବନ୍ଦେ ମାତରମ୍, ଯାହାକୁ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯାହାକୁ ଗାନ କରିଛନ୍ତି 1896ର କଂଗ୍ରେସ ଅଧିବେଶନରେ ରବୀନ୍ଦ୍ରନାଥ ଟାଗୋର। ନ୍ୟାସନାଲ୍ ଆନ୍ଥେମ୍, ଜାତୀୟ ଗାନରେ ଆମେ ଦେଖିବା ଆମ ଦେଶର ବର୍ଣ୍ଣନା, ବର୍ଣ୍ଣନା ଆମ ଦେଶ କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଯଦି କହିବା, ଯଦି ଜଣେ ଆମ ଦେଶର ଜାତୀୟ ଗାନକୁ ଜାଣିଯିବ, ତାହେଲେ ସେ ଆମ ଦେଶକୁ ଜାଣିଗଲା ବୋଲି କୁହାଯାଇପାରିବ। ନ୍ୟାସନାଲ୍ ସଙ୍ଗ୍ ହେଉଛି ଜାତୀୟ ସଙ୍ଗୀତ, ଯେଉଁଥିରେ ଆମ ଦେଶକୁ ମା ବୋଲି ସମ୍ବୋଧନ କରାଯାଇଛି ଆଉ ଆମ ଦେଶର ବନ୍ଦନା କରାଯାଇଛି। ଇଏ ହେଉଛି ଯାହାକୁ ଶୁଣିଲେ ଆମ ଭିତରେ ଦେଶଭକ୍ତିର ଭାବ ଉଦ୍ରେକ ହେବ, ଦେଶଭକ୍ତି ସ୍ୱତଃ ଜାଗୃତ ହେଇଯିବ। ଜାତୀୟ ଗାନକୁ ଯଦି ଆମେ ଦେଖିବା, ଆମ ଜାତୀୟ ଗାନର ତା'ର ନିର୍ଦ୍ଦିଷ୍ଟ ଲିରିକ୍ସ ରହିଛି, ନିର୍ଦ୍ଦିଷ୍ଟ କମ୍ପୋଜିସନ୍, ଆଉ ତା'ର ଗାଇବା ପାଇଁ ତା'ର ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଅଛି। କିନ୍ତୁ ଆମର ଜାତୀୟ ଗାନରେ ସେମିତି କିଛି ନାହିଁ। ତାକୁ ଦେଶଭକ୍ତିରେ ଯିଏ ଯେମିତି ଗାଇପାରିବ, ଯିଏ ଯେଉଁ ଯିଏ ଯେଉଁ ଲିରିକ୍ସରେ ଗାଇପାରିବ। ଯେତେବେଳେ ଦେଖିବା ଆମର ଜାତୀୟ ସଙ୍ଗୀତକୁ, ଯେଉଁଟା ହେଉଛି ବନ୍ଦେ ମାତରମ୍, ସେଥିରେ ଆମର କୌଣସି ନିର୍ଦ୍ଦିଷ୍ଟ ତା'ର ଲିରିକ୍ସ କି ନାହିଁ କିମ୍ବା ତା'ର ନିର୍ଦ୍ଦିଷ୍ଟ କମ୍ପୋଜିସନ୍ ନାହିଁ। ଆମର ଜାତୀୟ ସଙ୍ଗୀତକୁ ଆମର ତିନୋଟି ଲିରିକ୍ସରେ ତିନୋଟି ମ୍ୟୁଜିକ୍ କମ୍ପୋଜିସନ୍ ହେଇସାରିଛି। ଆମେ ଯେତେବେଳେ ଦେଖିବା ଜାତୀୟ ଗାନକୁ, ବଡ଼ ବଡ଼ ଦେଶର ବା ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ କାର୍ଯ୍ୟକ୍ରମରେ ବୋଲାଯାଏ, ଯେମିତି ଆମର କ୍ରିକେଟ୍ ଖେଳ ହେଉ ବା ବିଭିନ୍ନ ଖେଳ, ଆଥଲେଟିକ୍ସରେ, ଆଉ ଜାତୀୟ ସଙ୍ଗୀତ ଯେମିତି ଆମର ଜାତୀୟ ପତାକା ଉତ୍ତୋଳନ ସମୟରେ ବୋଲାଯାଏ, ସେତେବେଳେ ଆମେ ଆମ ଜାତୀୟ ଗାନକୁ ସମ୍ମାନ ଦେବା ପାଇଁ ବାଧ୍ୟ। ଯଦି କେହି ଜଣେ ସମ୍ମାନ ନ ଦେବ, ତା'ର ଯେଉଁ ଦଣ୍ଡ ବିଧାନ ଅନୁସାରେ ତାକୁ ଦଣ୍ଡିତ କରାଯାଇପାରିବ। କିନ୍ତୁ ଆମର ଜାତୀୟ ସଙ୍ଗୀତକୁ ସେମିତି କିଛି ତା'ର କିଛି ନାହିଁ। ତାକୁ ଯିଏ ଯେମିତି ବୋଲିପାରିବ, ଦେଶଭକ୍ତିରେ ଯିଏ ଯେତେ ଥର ତା'ର ଯେତେ ସମୟ ଇଚ୍ଛା ହେବ ସିଏ ବୋଲିପାରିବ। ଆମର ଜାତୀୟ ଗାନକୁ ସାମ୍ବିଧାନିକ ଷ୍ଟାଟସ୍, ସାମ୍ବିଧାନିକ ଅଧିକାର ମିଳିଛି, କିନ୍ତୁ ଦୁଃଖର ବିଷୟ ଜାତୀୟ ସଙ୍ଗୀତକୁ ଏପର୍ଯ୍ୟନ୍ତ ସମ୍ବିଧାନରେ ଅଧିକାର ମିଳିନି, ଷ୍ଟାଟସ୍ ମିଳିନାହିଁ। ଯାହାକୁ ଆମର ପୂର୍ବପୁରୁଷମାନେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ଗାଇକି ନିଜ ଦେଶ ପାଇଁ, ଜାତି ପାଇଁ ବଳିଦାନ କରିଛନ୍ତି, ତାକୁ ଏପର୍ଯ୍ୟନ୍ତ ସାମ୍ବିଧାନିକ ଅଧିକାର କିମ୍ବା ସ୍ୱୀକୃତି ମିଳିପାରିନାହିଁ। ନମସ୍କାର।